जय जगन्नाथ पिलाने वेलकम बैक टू माय यूट्यूब चैनल लर्न विथ सूरज। तो पिलाने आज आम पढ़ा कौन अष्टम श्रेणी इंग्लिश फास्ट यूनिट व्हाइट एंड विजडम। व्हाइट एंड विजडम माने कौन? व्हाइट अर्थ बुद्धि एवं विजडम अर्थ ज्ञान। पिलाने प्रथम आम शिखा बुद्धि एवं ज्ञान किपरि निजर कौशलता निजर बुद्धि को विकास करवा। चलो देखिए प्रथम ये छोट पार्ट को पढ़ने। तो छोट पार्ट रे कौन अच्छी ना वंस शिव एंड पार्वती हेल्ड ए कंपटीशन बिटवीन देयर sons गणेश एंड कार्तिकेय। They were given the challenge to move around the world 3 times. तेले कौन ना शिव पार्वती हेल्ड ए कंपटीशन गोटे प्रतियोगिता कले कहा कहा मध्य ना तांको पुओ गणेश एवं कार्तिकेय मध्य। तो आम कि जाचे कि शिव एवं पार्वती होउछन्ती देवदेवी तांकर पुओ होउछन्ती गणेश एवं कार्तिकेय। तो सी तांको भितर गोटे कंपटीशन कले गोटे प्रतियोगिता कले कौन ना पृथ्वी चारिपटे 3 थर घूरी आसीबा पाई। The one who wins would receive the fruit of wisdom. ज्ञानर फल को किए जीति थिले? वन हु विजडम किए? कार्तिकेय। कार्तिकेय ज्ञानर फल को जीति थिले विथ हिज पिकॉक माउंट तांकर मयूर सहित। क्विकली सेट अप से जल्दी जल्दी प्रस्तुत होले। गणेश ऑन हिज माउस गणेश किंतु तांको मूषा सहित थिले। रियलाइज्ड ही कुड नॉट कंप्लीट विथ कार्तिकेय स्पीड। कार्तिकेय बहुत द्रुत थिले तांको मयूर बहुत द्रुत रे चलथिला किंतु गणेश तांको मूषा सहित थिले। से जानी थिले जे से केबे भी कंप्लीट करि परिबे नाही। इंस्टेड कोन हैला जेतेबेले कि सेतेबेले ही मूव्ड around his parents Shiva and Parvati 3 times. He took for them as his entire world. ताले कौन है से जेतेबेले कार्तिकेय आरंभ कले कौन पृथ्वी चारिपटे बुलवाई से गणेश कौन कले ना से तो जानी मूषा सहित जाइए से सारा पृथ्वी को बुली पारे ना। से कौन कले पेरेन्ट को चारिपटे 3 थर बुलिले कि लॉर्ड शिव एंड पार्वती चारिपटे 3 थर बुलीगले। प्लीज्ड with his devotion and wisdom। तो डिवोशन एंड विजडम माने कौन एवं तांकर होची कौन बुद्धि एवं ज्ञान। शिव एंड पार्वती गेव डिवोशन अर्थात तांकर चतुरता गेव हिम द डिवाइन फ्रूट। से कौन सेठी से जीति गले कौन ज्ञानर फल को। नाउ डिस्कस द रीजन व्हाई गणेश वाज गिवन द फ्रूट ऑफ विजडम। ज्ञानर फल को गणेश ही कहीं जीतिले कहीं प्रतियोगितार रूल तो थिला जे पृथ्वी चारिपटे 3 थर बुलवाई। कारण पितामाता होउछन्ती सबुकिछि। पितामाता होउछन्ती कौन ना आमर कौन पृथ्वी ठारू भी बड़। से आमको जन्म करथांती पालन करथांती से आमको सबु ज्ञान बुद्धि दे थांती। तो पिलाने चलो एबे नेक्स्ट स्टार्ट करवा टॉपिक्स। तो पिलाने ता पूर्व टी देखि दियो एठी कोन देछि 4टा ढगढ मेली देछि। आगो आमे ओडिया रे कहिताउ आगो कोन आई कैन बी ए फ्रेंड और ए फोए डिपेंडिंग ऑन हाउ यू यूज। तुम ऊपर रहिला तुम मते किपरि व्यवहार करिवो। मु तुमरो सांग भली। आई कैन ब्रिंग बोथ जॉय और पेन व्हाट आई एम। हाँ मुके वर्ड्स जदि आम क्या भल कथा कहवा तो से कौन आम सहित भलरे मिसिब। जदि आम क्या खराब कथा कहवा तो से आम सहित मिसिब नहीं। तापर नेक्स्ट देखा कौन द मोर ऑफ मी यू टेक। मते तुम्हें कौन बहुत समय व्यवहार करि थाओ। द मोर यू लिव बिहाइंड व्हाट आई एम। जेतेबेले तुम्हें आग को जाओ मु कौन पछरे रही जाए। किए ना किए पिला माने फुटस्टेप्स बा फुटप्रिंट्स आमर कौन पाद चिन्ह। तो आम जेतेबेले चालुचे आम दिन जाक बहुत समय
एटा को व्यवहार करता कि आउ कौन ना आम जो आगू को जाऊे से पछरे रही जाए। नेक्स्ट कौन आई कैन बी मेजर्ड बट आई कैन नॉट बी टच्ड मु कौन मेजर करे मु कौन स्थिर करें किंतु मु कौन मत कि मु स्पर्श कर स्पर्शित हो पारे ना अर्थात स्पर्श करपारती ना मत कहीं। आई कैन बी स्पेंड मु कौन अतिवाहित कर जाए बट आई कैन नॉट बी सेव्ड मु अतिवाहित कर जाए किंतु संचित हो पारे ना मु किए ना पे किए फ्यूचर फ्यूचर अर्थात कौन भविष्य भविष्य आमको आम जाचे जे भविष्य जातक देखिले आम कहीदे भविष्य कौन हम किंतु भविष्य को आम सेव करके रखिपर कि नाई। तापर कौन अच्छे यू सी मी इन द वाटर तुम्हें मत कौन जल देखी था बट आई नेभर गेट वेट व्हाट आई एम किंतु मु कौन स्थिर होई न थाए किए रिफ्लेक्शन किए पिला माने रिफ्लेक्शन अर्थात प्रतिबिंब। बुझेला तापर नेक्स्ट स्टार्ट करिबा टॉपिक्स कौन दीची द विजयनगर एम्पायर वाज रिनोन्ड फॉर हिज ग्लोरी वेल्थ एंड कल्चरल अचीवमेंट्स। द विजयनगर एम्पायर तो विजयनगर हूँ एम्पायर अर्थात साम्राज्य एम्पायर अर्थ कौन साम्राज्य साम्राज्यर ना हूँ विजयनगर जोटा कि रिनोन्ड नोन माने कौन वेल नोन माने आगरू जनाशुना वाज रिनोन्ड फॉर हिज ग्लोरी तांकर कौन जस वैभव वेल्थ अर्थात धन तांकर धन संपत्ति सांस्कृतिक कौन जो सब थाए जमीक सब चतुर्पार्श्वर सुदृढ़ होता है। आम जाचे राजकीय वंश किपरि धन संपत्ति अचल चल सबकि थाए ना। अमंग इट्स मेनी इलस्ट्रियस रूलर्स किंग कृष्णदेवराय रूल्ड 1509 टू कौन 29 सीई अर्थात कौन ना 1509 ठारू 29 अर्थात 1529 पर्यंत शासन करथिले किए दीर्घ 20 वर्ष शासन करथिले। बुझेला stood out as a wise and powerful monarch कहले कौन साम्राज्य बा सम्राट से मोनार्च कहले सम्राट से जड़े कौन ज्ञानी एवं शक्तिशाली सम्राट थिले। हिज रेन इज often referred to as the golden era of the Vijayanagar Empire, a time when art, literature, आर्किटेक्चर फ्लोरिस्ट अर्थात कौन से कला लिटरेचर अर्थात साहित्य कला साहित्य एवं आर्किटेक्चर कहले संस्कृति एमती सब माने कला साहित्य संस्कृति गीत यही सबुरे से कौन से समय थिला यही सब से समय बेस जनाशुना थिला अर्थात राजा यही सब सहित जड़ित थिले। ए ग्रेट पाट्रोन कहले कौन सपोर्टर ए ग्रेट patron of learning Krishnadevaraya was not only an eminent warrior but also a gifted poet अर्थात कौन कृष्णदेव राय केवल जड़े प्रसिद्ध कौन शासक नथिले से कौन गिफ्टेड पोएट से बहुत कौन कविता मध्य रचना करथिले। हिज वर्क्स तांकर कार्य सच एज द एपिक तांकर कार्य जनाशुना कौथिरे एपिक आमुक्त माल्यदा एंड द सांस्कृतिक ड्रामा जाम्बवती परिणयम आर acclaimed even today। acclaimed अर्थ कौन प्राइज्ड अर्थात कौन प्रशंसादायक कौन ना एपिक आमर ओडिया गोटे अच्छी कौन आमुक्त माल्यदा यहाँ भी गोटे तांकर कविता थिला आ कौन संस्कृत गोटे अच्छी ड्रामा अर्थात नाटक जाम्बवती परिणयम है ये दुईटी से कौन बेस सुनाम धन्य अर्जन करथिले।
तापर देखिबा नेक्स्ट पार्ट Krishnadevaraya's court was home to 8 celebrated poets collectively known as the Ashtadikkajas। ତ କୃଷ୍ଣଦେବରାୟଙ୍କ ଦରବାରରେ କ'ଣ 8 ଜଣ କବି ବଛା ବଛା କବି ଥିଲେ। ତାଙ୍କୁ କ'ଣ କୁହାଯାଉଥିଲା ନା ଅଷ୍ଟଦିଗ୍ଗଜ କୁହାଯାଉଥିଲା। ଦିଜ୍ ପୋଏଟ୍ସ ଇନକ୍ଲୁଡ଼ିଂ ଅଲ୍ଲାସାନି ପେଦନ୍ନା ଆଣ୍ଡ ତେନାଲି ରାମକୃଷ୍ଣ। ତ ସେଇ 2 ଜଣଙ୍କ ମଧ୍ୟରେ ଥିଲେ କିଏ? ଅଲ୍ଲାସାନି ପେଦନା ଆଣ୍ଡ ତେନାଲି ରାମକୃଷ୍ଣ। enriched the literacy tradition with their masterpieces। ସେ କାହିଁକି ବଛା ବଛା ଥିଲେ? ତାଙ୍କର କ'ଣ ମାଷ୍ଟରପିସେସ୍ କହିଲେ କ'ଣ ବହୁତ ସୁନ୍ଦର ସୁନ୍ଦର ଏବଂ ଶିକ୍ଷଣୀୟ କବିତା ଥିଲା। ଲିଟରାଲି ଟ୍ରାଡ଼ିସନ୍ ଅର୍ଥାତ୍ ତାଙ୍କ ସଂସ୍କୃତି ଉପରେ ପର୍ଯ୍ୟବେସିତ ଥିଲା। ତେନାଲି ରାମକୃଷ୍ଣ ଇନ୍ ପାର୍ଟିକୁଲାର ୱାଜ୍ ନୋନ୍ ଫର୍ ହିଜ୍ କ୍ୱିକ୍ ୱିଟ୍ ଆଣ୍ଡ ହ୍ୟୁମର। ତାଙ୍କର ମାନବିକତା ଏବଂ ତାଙ୍କର ବୁଦ୍ଧି ପାଇଁ ସେ କ'ଣ ସେଇଠାରେ ଜଣାଶୁଣା ଥିଲେ। earning him a special place in the king's court as both poet and a witty advisor। ସେ କ'ଣ ସେଇଠି ଗୋଟେ ପ୍ରମୁଖ ସ୍ଥାନ ତାଙ୍କୁ ଦିଆଯାଇଥିଲା। ପ୍ରମୁଖ ସ୍ଥାନ କହିଲେ ସେ 2 ପ୍ରକାର କାର୍ଯ୍ୟ କରୁଥିଲେ। କ'ଣ ନା ଗୋଟେ ହେଉଛି ପୋଏଟ୍ ଇଏ କରୁଥିଲେ, ୱାଇଟି ଆଡ଼ଭାଇଜର କହିଲେ କ'ଣ ସେ ଗୋଟେ କ'ଣ କୌଶଳପୂର୍ଣ୍ଣ ମାର୍ଗଦର୍ଶକ ଥିଲେ। ଅର୍ଥାତ୍ ତାଙ୍କୁ ଆଡ଼ଭାଇସ୍ କରୁଥିଲେ, ତାଙ୍କୁ ସବୁ ଯୋଜନା ବତଉଥିଲେ ରାଜାଙ୍କୁ ଯେ ଏଇ ସମସ୍ୟାଟି କିପରି ସମାଧାନ ହେଇପାରିବ, ଏମିତି ସବୁ ବତଉଥିଲେ। ହିଜ୍ କ୍ଲେଭର ସଲ୍ୟୁସନ୍ ତାଙ୍କର ଚତୁର କ'ଣ ଉତ୍ତର ସବୁ, ତାଙ୍କର ଚତୁର ଯୋଜନା ସବୁ କ'ଣ ଟୁ ସିମିଂଲି insurmountable problems made him a beloved figure in the empire's history। insurmountable अर्थ କ'ଣ undefeatable problems made him a beloved figure in the empire's history। ତାଙ୍କର ଇତିହାସରେ ଅଛି, ତାଙ୍କର ପୂର୍ବରୁ ଅଛି ତାଙ୍କ ନାଁ ଯେ କ'ଣ ସେ ଏମିତି ଅନେକ ସମସ୍ୟାର ସମାଧାନ କ'ଣ କରିଦେଇଛନ୍ତି, ଏମିତି ଅନେକ ଅସମ୍ଭବ ସମସ୍ୟାର ସମାଧାନ ସେ କରିଛନ୍ତି। even the wisest rulers face moments of disharmony, and at one such time the king had a quarrel with his queen Thirumalambal over a seemingly trivial matter। for weeks ତାଙ୍କର କ'ଣ ହେଇଛି ଇଭେନ୍ ଅର୍ଥ କ'ଣ ନା ଏଇପରିକି ଦିନେ କ'ଣ ହେଇଛି ନା ୱାଇଜେଷ୍ଟ ରୁଲର୍ସ ଫେସ୍ ମୋମେଣ୍ଟସ୍ ଅଫ୍ ଡିସହାରମୋନି। ନା କ'ଣ ହେଇଛି ଏପରି ଭାବରେ ଗୋଟେ ଘଟଣା ଘଟିଛି, ଡିସହାରମୋନି ଗୋଟେ ଏପରି ଗୋଟେ ସମସ୍ୟା ଆସିଛି। ଆଣ୍ଡ ଆଟ୍ ୱାନ୍ ସଚ୍ ଟାଇମ୍ ଗୋଟେ ସମୟର କଥା, ଦ କିଙ୍ଗ ହାଡ୍ ଏ କ୍ୱାରେଲ୍ ୱିଥ୍ ହିଜ୍ କ୍ୱିନ୍। କ'ଣ ରାଜା କ୍ୱାରେଲ୍ ୱିଥ୍ ହିଜ୍ କିଙ୍ଗ, ରାଣୀଙ୍କ ସହିତ କ'ଣ କରୁଛନ୍ତି ନା କଥା ହେଇନାହାନ୍ତି, ଏମିତି କିଛି ତାଙ୍କ ସହିତ ତାଙ୍କ ମଧ୍ୟରେ କ'ଣ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ହେଲା। ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯାହାଦ୍ୱାରା ରାଜା ଏବଂ ରାଣୀ ଦୁହେଁ କଥା ହେଉନାହାନ୍ତି। ରାଣୀଙ୍କ ନାଁ କ'ଣ ଥିଲା? ଥିରୁମାଲାମ୍ବାଲ କ'ଣ ରାଜା ଏବଂ ରାଣୀ ଉଭୟ କଥା ହେଉନାହାନ୍ତି। ଓଭର ଏ ସିମିଂଲି ଟ୍ରିଭିଆଲ ମ୍ୟାଟର। ଟ୍ରିଭିଆଲ କହିଲେ ଅନଇମ୍ପୋର୍ଟାଣ୍ଟ, ଏମିତି କିଛି କ'ଣ ଇମ୍ପୋର୍ଟାଣ୍ଟ ମ୍ୟାଟର ନଥିଲା, କିଛି କ'ଣ ଅନଇମ୍ପୋର୍ଟାଣ୍ଟ ଅର୍ଥାତ୍ କହିଲେ ଅନଭ୍ୟାଲୁଏବୁଲ, କିଛି କ'ଣ ଅନଇମ୍ପୋର୍ଟାଣ୍ଟ ମ୍ୟାଟର ଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟାକି ମୂଲ୍ୟବାନ ନୁହେଁ, ମୂଲ୍ୟହୀନ କ'ଣ ଘଟଣା ପାଇଁ ଦୁହେଁ କଥା ହେଉନଥିଲେ। ଫର୍ ୱିକ୍ସ କିଛି ସପ୍ତାହ ହେଲାଣି he did not utter a single word to her, and in his frustration stopped visiting her altogether। ତାହେଲେ କ'ଣ ହେଇଛି ନା ଫର୍ ୱିକ୍ସ କିଛି ସପ୍ତାହ ହେଇଗଲାଣି ସେ କ'ଣ ତାଙ୍କୁ ଗୋଟିଏ ବି ଶବ୍ଦ କହୁନାହାନ୍ତି କିଏ? ରାଜା। ଫ୍ରଷ୍ଟ୍ରେସନ୍ କି
stopped visiting her altogether. ତାଙ୍କ ମହଲ ଆଡ଼କୁ ମଧ୍ୟ ଯାଉନାହାନ୍ତି. His absence cast a shadow. His absence cast a shadow over the palace. ସେ ତାଙ୍କର କ'ଣ ଛାଇ ବି ଦେଖିବାକୁ ଚାହୁଁନଥିଲେ. The once cheerful corridors seemed quiet and forlorn. ତାହେଲେ କ'ଣ ହେଇଛି ନା forlorn ଅର୍ଥାତ୍ lonely. ସେ କହିଲେ କି ମୁଁ କ'ଣ ଏକୁଟିଆ ରହିବାକୁ ଚାହୁଁଛି. Thirumalambal was upset and tried her best to resolve the issue but failed. ସେ କ'ଣ ଚେଷ୍ଟା କରିବାକୁ ଚାହିଁଲେ ଯେ କ'ଣ ତାଙ୍କର এই ଘଟଣାଟିର ସମାଧାନ କରିବା ପାଇଁ, କିନ୍ତୁ ସେଥିରେ ସେ ବିଫଳ ହୋଇଗଲେ. With no other alternative, she decided to seek the help of ତେନାଲି ରାମ. ସେତେବେଳେ ସବୁ ପ୍ରକାରର ଯୋଜନା କରି ବିଫଳ ହୋଇଗଲେ. ସେତେବେଳେ ସେ କ'ଣ ତେନାଲି ରାମଙ୍କ ସାହାଯ୍ୟ ନେବାକୁ ଗଲେ. ଦି କୋର୍ଟ's brilliant and witty poet. ସେ କ'ଣ ସେଇ ଦରବାରର ସବୁଠାରୁ ଚତୁର ବ୍ରିଲିଆଣ୍ଟ ଆଣ୍ଡ ୱାଇଟି ପୋଏଟ୍. ସେ କ'ଣ ବହୁତ କୌଶଳପୂର୍ଣ୍ଣ କବିତା ଲେଖନ୍ତି. ରାମା listened patiently as the queen recounted the ancient in detail. ସେଇ ପୂର୍ବ ଘଟଣା ଗୁଡ଼ିକୁ ସବୁ ତେନାଲି ରାମାଙ୍କୁ କହିଲେ. ରାମା ସେଇଟାକୁ ଧ୍ୟାନର ସହିତ ଶୁଣିଥିଲେ. The king wrote a poem. She began, her voice trembling. It was filled with vague expression. Sun, moon, stars, beautiful sky, but it made no sense. କିଏ ରାଜା ଲେଖିଥିଲେ ଗୋଟେ କବିତା. କିଏ କହୁଛନ୍ତି? ରାଣୀ କହୁଛନ୍ତି. କ'ଣ ରାଣୀଙ୍କ ନାଁ କ'ଣ ଥିଲା? ଥିରୁମାଲାମ୍ବାଲ କାହାକୁ କହୁଛନ୍ତି? ତେନାଲି ରାମାଙ୍କୁ କହୁଛନ୍ତି ଯେ କାହିଁକି ଆମେ ଦୁହେଁ କଥା ହେଉନୁ, ରାଜା କାହିଁକି ମୋ ସହିତ କଥା ହେଉନାହାନ୍ତି. The king wrote a poem. She began, her voice trembling. ସେ ତାଙ୍କ ନିଜେ ଲେଖିଥିବା ଗୋଟେ କବିତାକୁ ବୋଲୁଛନ୍ତି ନିଜ କଣ୍ଠରେ. It was filled with vague expressions. unclear. ଭାଗ୍ୟ କହିଲେ କ'ଣ? unclear କହିଲେ ଅସ୍ପଷ୍ଟ କ'ଣ ଭାବନାକୁ ନେଇକି. sun, moon, stars, beautiful sky ଏମିତି ସବୁ ସେଥିରେ ଅଛି, କିନ୍ତୁ ସେଥିରେ ସେନ୍ସ ନାହିଁ, କିଛି କ'ଣ ଅନୁଭୂତି ନାହିଁ. when he tried reciting it to his ministers. କିନ୍ତୁ ଯେତେବେଳେ ରାଜା ଏହାକୁ କ'ଣ ତାଙ୍କର ମନ୍ତ୍ରୀମାନଙ୍କୁ ଶୁଣାଇବାକୁ ଚାହିଁଲେ, they all avoided him making excuses. ସେ କିଛି ବି କାରଣ ମନ୍ତ୍ରୀ ଗୁଡ଼ିକ କ'ଣ କିଛି ବି କାରଣ କରିକି ୟାକୁ ଅଣଦେଖା କରିଦେଲେ. କାହାକୁ? ରାଜାଙ୍କ କବିତା ଶୁଣିବା ପାଇଁ. It was late evening when he came to me. It was late. ଯେତେବେଳେ କ'ଣ ସନ୍ଧ୍ୟାଠାରୁ ବିଳମ୍ବ ସମୟରେ ସେ ମୋ ପାଖକୁ ଆସିଲେ. seeking an audience. ସେ ମୋ ପାଖକୁ କ'ଣ ଶୁଣେଇବା ପାଇଁ ଆସିଲେ. He began reciting it to me. ସେ କ'ଣ ମୋତେ ଶୁଣେଇବାକୁ ଲାଗିଲେ. But I was so exhausted after a tiring day that I want. ତାହେଲେ କ'ଣ ହେଲା ନା ମୁଁ ସେଇ ଦିନ ଯାକର ଅକ୍ଲାନ୍ତ ପରିଶ୍ରମ କରିକି ମୁଁ କ'ଣ ଥକି ଯାଇଥିଲି. not once. ମୁଁ କିଛି କହିଲି ନାହିଁ. but several times. ଏହା କ'ଣ ଏଇ ଥର ନୁହଁ, several times ଏମିତି ଅନେକ ଥର ହେଲାଣି. the king thought I was disrespecting his poet. ତ କ'ଣ ହେଲା ନା ଏଇ ସମୟରେ not once ମୁଁ ଥରେ ନୁହଁ but several times ନା କ'ଣ ହେଇଛି, ସରି ମୁଁ ଏଠିକି ଭୁଲ କହିଦେଲି. but I was so exhausted after a tiring day that I want. ମୁଁ କ'ଣ କଲି ନା ଥରେ ନୁହଁ not once but several times ମୁଁ କ'ଣ ବାରମ୍ବାର ମୋତେ ହାଇ ଆସିଲା, ମୁଁ ହାଇ ମାରିବାକୁ ଲାଗିଲି. the king thought. କିନ୍ତୁ ରାଜା ଭାବିଲେ କ'ଣ? was disrespecting. I was ମୁଁ disrespecting his poem and stormed off. ରାଜା ଭାବିଲେ କ'ଣ? ମୁଁ ତାଙ୍କର କବିତାକୁ କ'ଣ
ଅଣଦେଖା କରୁଛି, ମୁଁ ତାଙ୍କୁ ଅସମ୍ମାନିତ କରୁଛି ତାଙ୍କ କବିତାକୁ। ଆଣ୍ଡ ଷ୍ଟର୍ମଡ୍ ଅଫ୍, ସେଇଠି ସେ ରଖିଦେଲେ, ଆଉ କହିଲେ ନାହିଁ। ସିନ୍ସ ଦେନ୍, ସେବେଠାରୁ, ସେତିକି ସମୟଠାରୁ, ହି ହାଜ୍ ନଟ୍ ସ୍ପୋକେନ୍, ମୋ ସହିତ ସେ ଟୁ ମି, ସେ ମୋ ସହିତ କଥା ହଉନାହାନ୍ତି। ଇଫ୍ ଆଇ ହ୍ୟାଡ୍ ନୋନ୍ ଦିସ୍ ଉଡ୍ ହ୍ୟାପେନ୍ ଆଇ ଉଡ୍ ହ୍ୟାଭ୍ ଚୁଜେନ୍ ଆନାଦର ଡେ, ମୁଁ ଯଦି ମୁଁ ଜାଣିଥାନ୍ତି ଏପରି କିଛି ହେବ, ତାହେଲେ ମୁଁ ଅନ୍ୟ ଏକ ଦିନ ବାଛିଥାନ୍ତି। ହେଲ୍ପ ମି, ଦୟାକର ମୋତେ ସାହାଯ୍ୟ କର। ପ୍ଲିଜ୍ ରାମା ଦୟାକର ମୋତେ ସାହାଯ୍ୟ କର। ଓନ୍ଲି ୟୁ କ୍ୟାନ୍ ହେଲ୍ପ ଦ କିଙ୍ଗ ଅଣ୍ଡରଷ୍ଟାଣ୍ଡ, ତୁମେ ସାହାଯ୍ୟ କଲେ ହିଁ ରାଜାଙ୍କୁ ବୁଝେଇ ପାରିବ। ନେକ୍ସଟ ପାରା ଦେଖିବା। ରାମା ନୋଡେଡ୍ ଥଟ୍ଲି, ରାମା ସବୁକିଛି କ'ଣ ଥଟ୍ଲି ଅର୍ଥାତ୍ ଚିନ୍ତାର ସହିତ ସବୁକିଛି ଭାବିଲେ। ଇଫ୍ ୟୁ ଲାଇକ୍ ଆଇ ୱିଲ୍ ଟ୍ରାଏ ମାଇ ବେଷ୍ଟ, ଇଫ୍ ୟୁ ଲାଇକ୍, ତୁମେ ଭାବିବା ଅନୁସାରେ ମୁଁ ମୋର କ'ଣ ବେଷ୍ଟ ଟୁ ରିସଲ୍ଭ, ମୁଁ ଏହାକୁ ସମାଧାନ କରିବା ପାଇଁ ଏଇ ଘଟଣାଟିକୁ ମୁଁ ମୋର କ'ଣ ସବୁଠାରୁ ବେଷ୍ଟ ଦେବି। ୟୋର ହାଇନେସ୍, ତୁମର କ'ଣ ଉଚ୍ଚ ଚିନ୍ତାରେ ମୁଁ ମୋର ବେଷ୍ଟ ଦେବି। ବଟ୍ ଦିସ୍ ନିଡ୍ସ, କିନ୍ତୁ ଏଇ ଆବଶ୍ୟକ, ବଟ୍ ଦିସ୍ ନିଡ୍ସ ଏ ୱେଲ୍ ପ୍ଲାନ୍ଡ ଆପ୍ରୋଚ୍ ଆଣ୍ଡ ଆଇ ମେ ନିଡ୍ ଟାଇମ୍ ଟୁ ଫାଇଣ୍ଡ ଦ ରାଇଟ୍ ଷ୍ଟ୍ରାଟେଜି, ମୁଁ ଏହାର ଉଚିତ ସମାଧାନ ପାଇଁ ମୋତେ କିଛି ସମୟ ଦରକାର। ଦ କ୍ୱିନ୍ ହୁ ହାଡ୍ ପ୍ଲେସ୍ଡ ହର୍ ଲାଷ୍ଟ ହୋପ୍ ଇନ୍ ରାମା ଆଗ୍ରିଡ୍, କ'ଣ କିନ୍ତୁ ରାଣୀଙ୍କର କ'ଣ ଥିଲା ନା ଲାଷ୍ଟ ହୋପ୍, ତାଙ୍କର ଶେଷ ଇଚ୍ଛା କିଏ ଥିଲା? ରାମା। ସେ ଲାଷ୍ଟ ହିଁ ଥିଲା, ସେ ଶେଷରେ ଭାବୁଥିଲେ କି କେବଳ ରାମା ହିଁ ଏଇଟା କରିପାରିବ। ଆଗ୍ରିଡ୍ ଆଣ୍ଡ ଥ୍ୟାଙ୍କଡ ହିମ୍ ପ୍ରଫ୍ୟୁଜଲି ମାନେ କ'ଣ ଇନ୍ ଲାର୍ଜ ଆମାଉଣ୍ଟସ୍, ସେ କ'ଣ ତାଙ୍କୁ କ'ଣ ଥ୍ୟାଙ୍କସ୍ ଏମିତି ଯେଉଁ କହନ୍ତିନି କି ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ, ତ ରାଣୀ ଏମିତି କିଛି କହିକି ଚାଲିଗଲେ। ଦ ନେକ୍ସଟ ମର୍ଣ୍ଣିଂ, ତା ପରଦିନ ସକାଳୁ, ଦ ରୟାଲ କୋର୍ଟ ୱାଜ୍ ବସ୍ଲିଂ ୱିଥ୍ ଆକ୍ଟିଭିଟି, କାର୍ଯ୍ୟରତ ସହିତ କ'ଣ ରୟାଲ କୋର୍ଟ, ସେଇ ଦରବାରରେ ସମସ୍ତେ ଉପସ୍ଥିତ ହେଲେ। ବସ୍ଲିଂ ଅର୍ଥାତ୍ ବିଜି, ବ୍ୟସ୍ତ ଏବଂ କାର୍ଯ୍ୟରତର ସହିତ ସମସ୍ତେ ଉପସ୍ଥିତ ହେଲେ। ମିନିଷ୍ଟର୍ସ ଅର୍ଥାତ୍ ମନ୍ତ୍ରୀମାନେ, ସ୍କଲାର୍ସ ଅର୍ଥାତ୍ କ'ଣ ବଛା ଯେଉଁ ଲୋକମାନେ, ଆଉ କୋର୍ଟିୟର୍ସ ଅର୍ଥାତ୍ ଶିକ୍ଷିତ, ସ୍କଲାର୍ସ କହିଲେ ଶିକ୍ଷିତ, କୋର୍ଟିୟର୍ସ ସ୍କଲାର୍ସ କହିଲେ ଶିକ୍ଷିତ, ସେଇ ଯେଉଁ ଅଧିବାସୀ, ସେଇ ସ୍ଥାନୀୟ ବାସିନ୍ଦା, ସେମାନଙ୍କୁ ମଧ୍ୟ ସ୍କଲାର୍ସ କୁହାଯାଏ। କୋର୍ଟିୟର୍ସ ଅର୍ଥାତ୍ କ'ଣ ଦରବାରରେ ଉପସ୍ଥିତ ସବୁ, ଆମର ଯେମିତି ଦରବାରିକ ଥାନ୍ତି ନା, ସବୁ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ ଥାନ୍ତି, ସେମାନେ ବି। ଫିଲ୍ଡ ଦ କୋର୍ଟ ରୁମ୍, ଦରବାରର ଗୃହଟି କ'ଣ ଏଇମାନଙ୍କୁ ନେଇକି କ'ଣ ପୂର୍ଣ୍ଣ ହୋଇଗଲା। ରେଜ୍ ଅଫ୍ ସନଲାଇଟ୍ ଷ୍ଟ୍ରିମ୍ଡ ଥ୍ରୋ ଦ ଓପନ୍ ୱିଣ୍ଡୋଜ୍, ଯେତେବେଳେ ଝରକା ଖୋଲା ହେଲା, ଝରକା ମଧ୍ୟ ଦେଇକି ସୂର୍ଯ୍ୟକିରଣ ମଧ୍ୟ ପ୍ରବେଶ କରୁଥିଲା। ଇଲୁମିନାଟିଂ ଦ ଫ୍ଲୋର adorned with exquisite rocks despite the lively chatter, କ'ଣ ହେଲା ନା illuminating the floor adorned with exquisite rocks despite the lively chatter, a tension hung in the air, ପବନ ସହିତ କ'ଣ ପବନରେ ଚିନ୍ତା ଗୁଡ଼ିକ ଭାସି ଆସୁଥିଲା। କ'ଣ ଚିନ୍ତା ନା କ'ଣ ଫ୍ଲୋର ଆଡର୍ନଡ ଇଲୁମିନେଟିଂ, ତ କ'ଣ ସମସ୍ତେ ଚିନ୍ତିତ ଥିଲେ। କ'ଣ ଚିନ୍ତିତ? ଦ କିଙ୍ଗ ସାଟ୍ ଅନ୍ ହିଜ୍ ornate throne, his expression stern, his sharp eyes scanning the room. କାହାର? ତନାଲି, ଏଠି ତନାଲିଙ୍କ କଥା କୁହାଯାଇଛି। ତନାଲିଙ୍କର କ'ଣ ornate throne, ornate ଅର୍ଥାତ୍ ଡେକୋରେଟିଭ୍, ଯେଉଁ ସଜେଇକି ଆସିଥିଲେ ତାଙ୍କର ନିଜର ଥ୍ରୋନ୍କୁ ଅର୍ଥାତ୍ ମୁକୁଟକୁ, ସେଇଟାକୁ ସେ ଦେଖୁଥିଲେ। ହିଜ୍ ଏକ୍ସପ୍ରେସନ୍ ଷ୍ଟର୍ନ କହିଲେ ଭେରି ସିରିୟସ୍, ତାଙ୍କର କ'ଣ ଚେହେରାଟି ପୁରା କ'ଣ ସିରିୟସ୍ ଥିଲା।
ମାନେ ମଜା ନଥିଲେ, ସେ ସମ୍ପୂର୍ଣ୍ଣ ରୂପରେ ସିରିୟସ୍ ଥିଲେ। ହିଜ୍ ସାର୍ପ ଆଇଜ୍ ସ୍କାନିଂ ଦ ରୁମ୍, ତାଙ୍କର କ'ଣ ସାର୍ପ ଅର୍ଥାତ୍ ସଫା ଆଖିଟି, ଅର୍ଥାତ୍ ଯେମିତି କୁହନ୍ତିନି ସାର୍ପ ଆଇଜ୍ ସ୍କାନ୍ ଦ ରୁମ୍, ଆମେ ସେ ପୁରା ସମ୍ପୂର୍ଣ୍ଣ ଦରବାରଟିକୁ ସ୍କାନ୍ କରୁଥିଲେ। ଇଟ୍ ୱାଜ୍ ଏଭିଡେଣ୍ଟ ଦ୍ୟାଟ୍ ଦ ଅନରିଜଲ୍ଭଡ quarrel still gnawed at him. gnawed କ'ଣ both ଅର୍ଥାତ୍ ଏଠି ସମସ୍ତେ ଉପସ୍ଥିତ ଥିଲେ, କ'ଣ କିଛି କ'ଣ ଅନରିଜଲ୍ଭଡ ଅର୍ଥାତ୍ କ'ଣ ଯାହା ସମାଧାନ ହେଇପାରିବ ନାହିଁ, ସେଇ ସବୁ ଏଭିଡେଣ୍ଟକୁ ଆଣିକି, ସେଇ ସବୁ ତଥ୍ୟକୁ ଆଣିକି ଏଠାରେ ସମସ୍ତେ ଉପସ୍ଥିତ ଥିଲେ। ନେକ୍ସଟ ପାରା ଦେଖିବା। The core discussion was centered on improving paddy cultivation in the empire. One by one, जनक पर जने, the ministers rose to present their ideas. Some suggested expanding irrigation networks, while others advocated for better manure. ତାହେଲେ କ'ଣ ହେଲା, ଏହିପରି ଭାବରେ ଡିସ୍କସନ୍ ଆରମ୍ଭ ହେଲା ଅନ୍ ଇମ୍ପ୍ରୁଭିଂ ପାଦି କଲ୍ଟିଭେସନ୍। ଯେଉଁ ପାଦି କଲ୍ଟିଭେସନ୍ ଥିଲା ଆମର, ଯେଉଁ କ'ଣ ଆମର ଯେଉଁ କ୍ଷେତବାଡ଼ିର କିଭଳି କ'ଣ ହେବ, ଏମ୍ପାୟାର କିଭଳି କ'ଣ ସାମ୍ରାଜ୍ୟର ଯେଉଁ କ୍ଷେତବାଡ଼ି କିଭଳି ସୁଦୃଢ଼ ହେବ। ଜଣଙ୍କ ପରେ ଜଣେ ମନ୍ତ୍ରୀ ନିଜ ନିଜର କ'ଣ ବୁଦ୍ଧି, ନିଜ ନିଜର ଯେଉଁ ସବୁ ଭାବନା ଥିଲା ତାକୁ ପ୍ରକାଶ କଲେ। ସମ୍ ସଜେଷ୍ଟେଡ୍ ଏକ୍ସପାଣ୍ଡିଂ ଇରିଗେସନ୍ ନେଟୱାର୍କସ୍, କିଛି କ'ଣ ଏପରି କିଛି ତଥ୍ୟ ଉପସ୍ଥାପନ କଲେ। ହ୍ୱାଇଲ୍ ଅଦର୍ସ ଆଡଭୋକେଟେଡ୍ ଫର୍ ବେଟର ମ୍ୟାନୁଆର, ତାକୁ କିଛି ଜଣ କ'ଣ ସଂଶୋଧିତ କଲେ ଯେ ନାଇଁ ଏପରି କଲେ ଠିକ୍ ହେବ। Amid these suggestions, Tenali Rama stood quietly and at the edge of the court, observing everyone with an amused smile. ସେ କ'ଣ ସମସ୍ତଙ୍କ କଥାକୁ ଧ୍ୟାନର ସହିତ ଶୁଣୁଥିଲେ। କିଏ? ତେନାଲି ରାମା। ଆଉ କ'ଣ ଗୋଟେ ଛୋଟ ସ୍ମାଇଲ୍ ସହିତ ସମସ୍ତଙ୍କୁ ଅନେଇଲେ। Finally, the king called upon Rama. ଯେତେବେଳେ କ'ଣ ଶେଷରେ କ'ଣ ଫାଇନାଲି ଶେଷରେ ରାଜା କାହାକୁ ଡାକିଲେ? ରାମାଙ୍କୁ। ରାମାଙ୍କୁ ପଚାରିଲେ, ତେନାଲି ରାମାଙ୍କୁ। The chatter in the court died down as all eyes turned to him. Rama approached the throne carrying a plateful of paddy seeds. Bowing low, he began, Your Majesty, I bring you a revolutionary type of paddy seeds. If these are sown, the yield will be 3 times greater than the current results. ତାହେଲେ କ'ଣ ନା ଫାଇନାଲି ଦ କିଙ୍ଗ କଲ୍ଡ ଅପନ୍ ରାମା, ଯେତେବେଳେ ରାଜା କ'ଣ ଶେଷରେ ରାଜା ରାମାଙ୍କୁ ପଚାରିଲେ। ଦ ଚାର୍ଟର ଇନ୍ ଦ କୋର୍ଟ, ତାହେଲେ କ'ଣ ହେଲା? ଦ ଚାର୍ଟର ଇନ୍ ଦ କୋର୍ଟ ଡାଏଡ୍ ଡାଉନ୍ ଆଜ୍ ଅଲ୍ ଆଇଜ୍ ଟର୍ନ ଟୁ ହିମ୍। ଯେତେବେଳେ ଏଇସବୁ ହେଲା, ସମସ୍ତେ ନିଜ ନିଜ କଥାକୁ ବିରାମ ଦେଇକି କାହା ଆଡ଼କୁ ଆଖି ବୁଲେଇଲେ? ରାମାଙ୍କ ଆଡ଼କୁ। ରାମା ଆପ୍ରୋଚ୍ଡ ଦ ଥ୍ରୋନ୍, ରାମା ଉପସ୍ଥାପନା କଲେ କାହାକୁ? ସେଇ ଥ୍ରୋନ୍ଟିକୁ, ସେଇ ମୁକୁଟଟିକୁ। କ୍ୟାରିଂ ଏ ପ୍ଲେଟଫୁଲ୍, ଗୋଟେ ପ୍ଲେଟ୍ରେ କ'ଣ କ୍ୟାରି ଅର୍ଥାତ୍ ବୋହିକି ଆଣିଥିଲେ ପ୍ଲେଟ୍ ଅଫ୍ ପାଦି ସିଡ୍ସ। ପାଦି ଅର୍ଥାତ୍ ଗହମ ସିଡ୍ସ ଅର୍ଥାତ୍ ବୀଜ, ଗହମ ବୀଜ ଗୁଡ଼ିକୁ ବୋହିକି ଆଣିଥିଲେ। ବୋଇଂ ଲୋ ହି ବିଗାନ୍, Your Majesty, I bring you a revolutionary type of paddy seeds. If these are sown, the yield will be 3 times greater than the current results. এটা କ'ଣ ହାର୍ଭେଷ୍ଟ ଅର୍ଥାତ୍ କ'ଣ ଅମଳ କରିବା। The yield will be 3 times greater than the current results.
ବର୍ତ୍ତମାନର କ'ଣ ଫଳ ସହିତ ବର୍ତ୍ତମାନର ଫଳାଫଳର ଠାରୁ ଏଇଟା କ'ଣ ଅଧିକ ଅମ୍ଳଦାୟକ ଥିଲା ଅଛି। A murmur swept through the room. A murmur swept through the room. murmur ଅର୍ଥାତ୍ କ'ଣ ନା murmur ଅର୍ଥାତ୍ ପିଲାମାନେ ସମସ୍ତେ ଚିନ୍ତାରେ ପଡ଼ିଗଲେ, ସମସ୍ତେ ଟିକେ ମୌନ ହୋଇଗଲେ। swept through the room. One of the courtiers known for his sarcasm ଅର୍ଥ କ'ଣ ମକରି ତ ପିଲାମାନେ ତାପରେ କ'ଣ ହେଲା whispered just loud enough to be heard. I wonder if these are magic seeds. Next he will climb. They grow without water. Another muttered, perhaps he found them on the moon. ତାହେଲେ କ'ଣ ହେଲା one of the courtiers ଜଣକ ଦରବାରିକ ଯେଉଁମାନେ ଥିଲେ known for his sarcasm ସେମାନଙ୍କର ଯେଉଁ କ'ଣ ତନାଲିଙ୍କର ଯୋଜନାକୁ ଜାଣିଥିଲେ। whispered just loud enough to be heard ସେ କ'ଣ ସେଟାକୁ ପଚାରିଲେ I wonder if these are magic seeds. ଯଦି ମୁଁ ଠିକ୍ ଥାଏ ତେବେ ଏହା ହେଉଛି ଜାଦୁଇ ମଞ୍ଜି। next he will climb. They grow without water. ଯାହାଦ୍ୱାରା କି ଏଗୁଡ଼ା କ'ଣ ବିନା ଜଳରେ କ'ଣ ଗଛ ହେଉଛି। another muttered, perhaps he found them on the moon. ଯାହାଦ୍ୱାରା କି ଏରା କ'ଣ another muttered ଅନ୍ୟ ଜଣେ କହିଲେ perhaps he found them on the moon. ବୋଧହୁଏ ଏହା ସେ ଚନ୍ଦ୍ରରୁ ଖୋଜିକି ଆଣିଛନ୍ତି। Snickers replied through the court. Snickers ଏଭଳି ଭାବରେ ସମସ୍ତେ କହିଲେ କ'ଣ the king frowned. ରାଜା କହେ କ'ଣ unimpressed. ରାଜା ଏଥିରେ ସନ୍ତୁଷ୍ଟ ନଥିଲେ। That sounds absurd, he muttered. That sounds absurd. ସେ କ'ଣ absurd ଅର୍ଥାତ୍ କ'ଣ illogical, ଏହା ଅତର୍କିତ ଅଟେ। he muttered, such cultivation would need special soil, manure and pest and insect repellents. ତାହେଲେ କ'ଣ ସେ କହିଲେ such cultivation କୃଷି କାର୍ଯ୍ୟ ହେଉଛି ଚାଷବାସ ହେଉଛି would need special soil ଏଥିପାଇଁ କ'ଣ ସ୍ପେଶିଆଲ ସଏଲ ଅର୍ଥ କ'ଣ ନା ଏଥିପାଇଁ କ'ଣ ସାର ଦରକାର। ସ୍ପେଶିଆଲ ଅର୍ଥାତ୍ କ'ଣ ପ୍ରମୁଖ ସାର ଦରକାର, ମାନୁର ଦରକାର। ଏଥିପାଇଁ ଯେମିତିକି ଆମେ ଜାଣିଛେ କ'ଣ ଚାଷବାସ ପାଇଁ କ'ଣ ଦରକାର ମାନେ ସାର ଦରକାର, ଜଳ ଦରକାର, ଉଚିତ ସମୟରେ ଜଳ ଦରକାର। ଆମେ ଯଦି କ୍ଷେତଟାକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଡ଼େଇକି ରଖିବା ତାହେଲେ କ'ଣ ଚାଷ ଠିକ୍ସେ ହେବ କି? ତା ପାଇଁ ଖରା ଦରକାର, ବର୍ଷା ଦରକାର, ଜଳ ଦରକାର, ଏଇଭଳି ସବୁ ଦରକାର। ଇନସେକ୍ଟ ରିପେଲେନ୍ସ ଅର୍ଥାତ୍ କ'ଣ କିଛି ଏମିତି ପୋକ ଯୋକ ଥାନ୍ତି ଯେଉଁମାନେ କ୍ଷତିକାରକ କ'ଣ କୀଟପତଙ୍ଗକୁ ବି ମାରିଦିଅନ୍ତି, ସେମାନଙ୍କର ବି ଆବଶ୍ୟକତା ଥାଏ। if by chance ଯଦି ମନେକର something were to go wrong, ଯଦି ସମସ୍ତେ ଭୁଲ ବାଟରେ ଯାଆନ୍ତି our farmers would suffer. ଆମର କୃଷକ କ'ଣ ଯଦି ସମସ୍ତେ ଭୁଲ ବାଟରେ ଯାଆନ୍ତି। ରାମା ସ୍ମାଇଲ୍ଡ, କିଏ ରାଜା ଏସବୁ କହୁଥିଲେ। ରାମା ସ୍ମାଇଲ୍ଡ, ରାମା ହସିଲେ। unfathered not worried, ରାମା ହସି କହିଲେ not worried, ଦୁଃଖିତ ହୁଅ ନାହିଁ। that may be true, ଏହା ମଧ୍ୟ ସତ୍ୟ ହୋଇପାରେ। your majesty but the real issue, ତୁମର ଏହା ହେଉଛି ବାସ୍ତବ ଘଟଣା। lies not with the seeds themselves but with the person who sows them. ତାହେଲେ କ'ଣ ଏଇଟା
କ'ଣ ବୀଜ ମାୟା ବି ନ ହେଇପାରେ, କିନ୍ତୁ ଦ ପର୍ସନ୍ ୱିଥ୍ ଦ ପର୍ସନ୍ ହୁ ସୋଜ୍ ଦେମ୍ ହେଇପାରେ। କ'ଣ ଲୋକ ଯିଏ ବୁଣୁଛି ସିଏ ଭୁଲ ବୁଣି ଥାଇପାରେ। ନେକ୍ସଟ ୱାର୍ଡ ଦେଖିବା, a horse fell over the court as Rama's words hung in the air. The king's eyebrows furrowed. ତାହେଲେ କ'ଣ, a horse a silent fell, ଏଠି ଫିଲ୍ ରୁ ଫେଲ୍ ହେଇଛି ପିଲାମାନେ, ତ fell over the court as Rama's words hung in the air. The king's eyebrows furrowed. wrinkly eyebrow ତାଙ୍କର ଟିକେ କ'ଣ ତଳ ଉପର ହେଇଗଲା। ସେ କ'ଣ ରାଜାଙ୍କର କ'ଣ ରାମାସ୍ ୱାର୍ଡସ୍, ରାମର କଥା ଶୁଣିକି ରାଜାଙ୍କର ଆଇବ୍ରୋ ଟିକେ ତଳ ଉପର ହେଇଗଲା। What is wrong with the person who shows the needs? Speak clearly, Rama. He wrote. ରାମା ଚିତ୍କାର କରିକି କ'ଣ ସ୍ପଷ୍ଟ ଭାବରେ କହିଲେ ଯେ କ'ଣ ହ୍ୱାଟ୍ ଇଜ୍ ରଙ୍ଗ ୱିଥ୍ ଦ ପର୍ସନ୍ ହୁ ସୋଜ୍ ଦ ନିଡ୍ସ, କ'ଣ ଏମିତି ଭୁଲ ହେଉଛି ତାଙ୍କ ସହିତ ଯେଉଁମାନେ କି ବୀଜ କ'ଣ ବୁଣୁଛନ୍ତି, ମଞ୍ଜି ବୁଣୁଛନ୍ତି। ରାମା ଗ୍ଲାନ୍ସଡ୍ ଆରାଉଣ୍ଡ ଦ କୋର୍ଟ, ରାମା ପଚାରିଲେ ଚତୁଃପାର୍ଶ୍ୱ ଦରବାରର ଚତୁଃପାର୍ଶ୍ୱକୁ ପଚାରେ, ଅର୍ଥାତ୍ ଯେଉଁ ଚାରିପଟେ ସମସ୍ତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ପଚାରେ। His sharp gaze meeting the skeptical eyes of the courtiers. ସମସ୍ତେ କ'ଣ ଡାଉଟଫୁଲ ଆଇଜ୍ରେ କ'ଣ ଅନେଇଥିଲେ, ସମସ୍ତଙ୍କ ଆଖିରେ କ'ଣ ପ୍ରଶ୍ନ ଥିଲା, ଅର୍ଥାତ୍ ସନ୍ଦେହ ଥିଲା କ'ଣ ଏମିତି ହେଇପାରେ। If one were to sow seeds without proper care, ଗୋଟେ ଜାଗାରେ ତୁମେ କ'ଣ ମଞ୍ଜି ଗୁଡ଼ିକ ବୁଣିବ ୱିଦାଉଟ୍ ପ୍ରପର କେୟାର, ତାକୁ ପ୍ରପର କ'ଣ ଭଲ ଭାବରେ ଯତ୍ନ ନ କରିକି, ବିନା ଯତ୍ନରେ ତୁମେ ଗୋଟେ ଜାଗାରେ ବୀଜ ବୁଣିବ, no one would reap a good harvest, କେହି ବି କ'ଣ ଅମଳ କରିପାରିବ ନାହିଁ ଗୋଟେ ଭଲ ଶସ୍ୟ, ଏକ ଭଲ ଶସ୍ୟ କେହି ବି ଅମଳ କରିପାରିବ ନାହିଁ ଯଦି ତୁମେମାନେ କ'ଣ କରିବ ୱିଦାଉଟ୍ ପ୍ରପର କେୟାର, ଯଦି ତୁମେ ତାକୁ ଯତ୍ନର ସହିତ ବୁଣିବ ନାହିଁ, ଯତ୍ନ ନେବ ନାହିଁ, ତାହେଲେ ତୁମେ ଅମଳ କରିପାରିବ ନାହିଁ ଭଲ। He said pausing for effect, ତାଙ୍କର କ'ଣ for effect ତାଙ୍କର ଭାବନାରେ he said, ସେ କହିଲେ, and what if the person had a habit of earning while sowing, ତାହେଲେ କ'ଣ କିପରି ଆମେ ବୁଣିଲେ ଆମେ କ'ଣ ଭଲ ଶସ୍ୟ ଅମଳ କରିପାରିବା। Would not the seeds scatter unevenly, କ'ଣ ନା would not the seeds scatter, ଆମେ କ'ଣ ମଞ୍ଜି ବୁଣିବାରେ ଆମର କିଛି ବି ଭୁଲ ଏପରି କିଛି ନୁହେଁ। The court erupted into laughter, ସମସ୍ତେ କ'ଣ ଦରବାର ହସରେ ଫୁଲି ଉଠିଲା, ଅର୍ଥାତ୍ ସମସ୍ତେ ହସିବାକୁ ଲାଗିଲେ। The earlier sarcasm replaced by genuine amusement, even the king caught off guard, ତାହେଲେ କ'ଣ ହେଲା ନା the earlier sarcasm replaced, ସମସ୍ତେ କ'ଣ ହସିବାକୁ ଲାଗିଲେ, amusement ସମସ୍ତେ ହସିବାକୁ ଲାଗିଲେ, even the king, ରାଜା କ'ଣ କଲେ ଏପରି କିଛି କଲେ, caught off guard, sighed and instinctively warned, ତାହେଲେ ରାଜା କ'ଣ କଲେ ରାଜା କ'ଣ caught off guard, ରାଜା ଗାର୍ଡ ମୁଡ଼ ଗାଇଲେ ଏବଂ ଇନଷ୍ଟିଙ୍କ୍ଟଲି warned ଏମିତି କିଛି କଲେ। ତାହେଲେ କ'ଣ ରାମା watched him
keenly. Rama watched him keenly. Keenly अर्थ कौन ना keenly अर्थ होची instantly. Instantly माने कौन ना पिला माने कौन समस्त को से माने कौन ध्यानर सहित गोटे लय अनेले क्या राजा कथा को राजा को गोटे लय अनेले किए रामा ये रामा कथा कहुई ना देख कीनली माने गोटे लय अनेइथिले रामा वाच्ड हिम कीनली रामा तांको गोटे लय अनेइथिले देन कंटिन्यूड तापर से कहले योर मैजेस्टी हे राजन इज देयर एनीवन इन दिस वर्ल्ड who does not own anyone in this world who does not own one माने कौन पिला माने मु हेते बेले कहि परछि यान ता माने होछि हाई मारिबा तो रानी जो हाई मारी थिले सेही कथाटा को एठी राजा कहछ राजा जेते बेले एई कथा कहि के हाई मारुछंती काको तनाली को कथा सुनि कि सेते बेले कि तनाली तांको गोटे लयर अनेछंती तापर तनाली कहउछंती जे एमती कोन दुनिया रे हाई मारुथिबा समस्त लोक खराब कि हाई मारिबा भूल कि इट इज ए नेचुरल आज ब्रीथिंग यह होची कोन प्राकृतिक अभ्यास आमे कोन एथरे किछि भूल नाही द किंग्स एक्सप्रेशन शिफ्टेड ए रियलाइजेशन डाउनड ताले कोन हैला राजांकर सेही एक्सप्रेशन टी कोन शिफ्टेड से अनुभूतिपूर्ण से अनुभव कले जे मु किछि भूल करिछि his mind raced back to the quarrel with the queen से रानी को सहित घटिथिबा सेही घटना को कोन तांको मस्तिष्क रे चिंता कले he remembered scolding her harshly for warning while he recited his poem से तळे से कोन जेतବେଳେ से तांको पोएम कहिथिले सेतବେଳେ रानी किपरि कोन हाई मारुथिले सेही सब कथा से मन पकेले he realized how unfair he had been he realized से जानि पारिले जे कोन से बुझी पाले से कोन भूल करथिले if I had known the winning was not a sign of disrespect मु जदि मु जानी थांती जे यह कोन असम्मान कोन हाईटी असम्मानित नुहे आई वुड नॉट हैव टेकन हर गेस्टर सो पर्सनली गेस्टर माने कोन ए मूवमेंट ऑफ हैंड और द हार्ट टू एक्सप्रेस एन आइडिया और ए मीनिंग तले कोन हमरो जो अनुभूति होता है हैंड रो हो कि हार्ट रो हो जो अनुभूति होता है तार जो चल प्रचलन को मूवमेंट को कौन कहे तार अर्थ होची गेस्ट सो पर्सनली मु आगो कोन मोर ई भाव को मु पर्सनली व्यक्त करि थांदी मो व्यक्तिगत भाव रे व्यक्त करि थांदी ही थॉट से भाबिले रिग्रेट फीलिंग हिज हार्ट तांकर हृदय रु से कोन अनुभूत कले से कोन लज्जित अनुभव कले किए राजा दैट इवनिंग सेही दिन संध्या रे द किंग अप्रोच्ड द क्वीन विथ ए सफ्टेड एक्सप्रेशन गोटे कोन भलो एक्सप्रेशन सहित भलो कोन भावनार सहित थिरुमालाम्बाल किए आमर रानी थिरुमालाम्बाल ही बिगान से हिज वॉइस जेंटली से खुशी हेले तांकर सेही वॉइस सुनिकी आई हैव बीन टू लीज से कहले आई हैव बीन टू लीज मु लज्जित आई सी नाउ दैट आई ओवर रिएक्टेड मु लज्जित जे मु कोन मु बुझिली जे मु कोन ओवर रिएक्टेड मु किछि कोन अधिक रिएक्ट करथिली हर माय प्राइड ब्लाइंड मी मु कोन मोर प्राइड अर्थात गर्व मु मोर गर्व रे अंध होई जाइथिली आई एम सो सॉरी मु
तेणु मु क्षमा मागुची मते क्षमा कर दियो. The queen who had longed for this moment, the queen who had longed for this moment, smiled and replied. Queen कौन longed for this moment. Queen दीर्घ समय हेलाणी से समय को अपेक्षा करथिले. Smiled से हसिले एवं कहिले प्रत्युत्तर देले. If you like, we can leave this quarrel behind us. तुम इच्छा अनुसार आमे कौन सब किसी करवा उचित. आई वुड वेरी मच लाइक टू लिसन टू योर पोएम. मु तुम कविता शुणा को बहुत भल पाए. रामा हु हैड अर्चेस्ट दिस स्टेटमेंट फेल्ट विक्टोरियस. दिस द किंग एंड द क्वीन. ताले कौन है रामा शुणी खुशी हेले. से जो अरेंज करथिले से जो कौन स्टेटमेंट अर्थात सेटलमेंट को से जो करथिले तांको दुही को मिलेबार जो योजना करथिले सेथिरे से सफल होइतिले. सेति से कौन बड़ सफल पाइथिले. द किंग एंड द क्वीन लेटर presented him with valuable gifts for his service. ताले कौन ना राजा एवं राणी परे तांको कौन गोटे भल भैल्युएबल कहले कौन गोटे योग्यतापूर्ण उपहारटीए देले. क्या रामा को. The royal couple's bond was restored at the palace, and the palace brimmed once again with joy and lore. सेतेबेले कौन ओभरफ्लोड अर्थात समस्ते कौन इच्छुक हो गले क्या तांकर जुक्ति को सुनिकी तांकर तर्क को सुनिकी तेनाली रामांकर एपरी भाव में आमर कौन भिडटी सरी जाइए अर्थात विषयटी सरी जाइए. नेक्स्ट पार्ट रे आमे कौन करबा क्वेश्चन आंसर डिस्कशन करबा. तो भिडटी भल लगी पे लाइक करबा शेयर करबा को भूलिबो नहीं. संग मान को शेयर करंतु एवं सब्सक्राइब निहाती करियो.